ଯେହେତୁ ସେ ଖୁଲାସା କରିଦେଲେ, ଯେହେତୁ ସର୍ବସାଧାରଣରେ ସେମାନଙ୍କର ମୁଖା ଖୋଲିଦେଲେ, ତ ତାଙ୍କୁ ଜୀବନରେ ମାରିବା ପାଇଁ ଧମକ ଦିଆଗଲା, ତାଙ୍କୁ ପଦରୁ ହଟାଇ ଦିଆଗଲା। ଏବଂ ଯେଉଁମାନେ ଏ କାର୍ଯ୍ୟ କରି ଆସୁଛନ୍ତି ସେମାନେ ଆଗକୁ ବି ଚୁପ୍ ବସିବେ, ଏତିକିରେ କ୍ଷାନ୍ତ ହୋଇଯିବେ। ସରପଞ୍ଚ ପଦରୁ ହଟାଇ ଦେଲେ ତାପରେ ତାଙ୍କ କାମ ସରିଗଲା ନା? ଆଗକୁ ମଧ୍ୟ ସେମାନେ ଏଇଭଳି ଭାବରେ ଜାରି ରଖିବେ ସତ୍ୟରେ ଏବଂ ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କର ମୁହଁ ବନ୍ଦ କରିବା ପାଇଁ? ଦେଖନ୍ତୁ ନବୀନ ବାବୁ, ଯୋଉ ବିଚାରଧାରାରେ ସାରା ରାଜ୍ୟରେ 21 ବର୍ଷ ଧରି ଯୋଉ ଶାସନ କରୁଛନ୍ତି ଏବଂ ସାରା ରାଜ୍ୟ ସ୍ୱଚ୍ଛତା ହିଂସାତ୍ମକ ରାଜନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ବୋଲି ଯୋଉ ତାଙ୍କର ସରକାରର ମୁଖ୍ୟମାନେ ଯୋଉମାନେ କରି ବୁଲୁଛନ୍ତି ଟିଭି ଖବରକାଗଜ ମାଧ୍ୟମରେ, ତାର ସମ୍ପୂର୍ଣ୍ଣ ପରିପନ୍ଥୀ ରାଜନୀତି ବିଚାରଧାରାର ରାଜନୀତି ଚାଲିଛି ମାୟଗଡ଼ରେ। ଏବେ କେତେ ଦିନ ହେଲା ପରି ହତ୍ୟା ପ୍ରଶ୍ନ ଯୋଉ ଆନ୍ଦୋଳନ ହେଇଛି ଏବଂ ସେ ଆନ୍ଦୋଳନରେ ମନ୍ତ୍ରୀ ଏତେ ପରିମାଣରେ, ନୟାଗଡ଼ର ଯିଏ ମନ୍ତ୍ରୀ ଅରୁଣ ସାହୁ, ସେ ଏତେ ପରିମାଣରେ ସାମାଜିକ କ୍ଷେତାକ୍ତ ହେଇଛନ୍ତି, ସାମାଜିକ ଭାଷଣ ଦେଇଛନ୍ତି ସାରା ରାଜ୍ୟର ଯୁବକମାନଙ୍କ ଠାରୁ ଆରମ୍ଭ କରି ଛାତ୍ର ଛାତ୍ରୀ ମହିଳା ବୁଦ୍ଧିଜୀବୀ ସମସ୍ତେ ଯୋଉଭଳି ଭାବରେ ତାଙ୍କୁ ଗୋଟେ ଘୂର୍ଣ୍ଣ ଚକ୍ଷୁରେ ଦେଖୁଛନ୍ତି, ତେଣୁ ସେ ଜର ବାଉଳେ ଗୋଟେ ତାଟିଆ କାମୁଛନ୍ତି। ଆପଣ କହୁଛନ୍ତି ଯେ ସରପଞ୍ଚ ସମୟ ଗୋଟେ ଶିକାର ହେଇଛି, ମୁଁ ତାକୁ ଆପଣଙ୍କ କଥାକୁ ମୁଁ ଏଇଥିପାଇଁ ସମର୍ଥନ କରିପାରୁନି ଯେ ଗୋଟେ ରାଜ୍ୟର ଗୋଟେ ନବୀନ ବାବୁଙ୍କର ଗୋଟେ କ୍ୟାବିନେଟ୍ କଲିଗ ଏତେ ପ୍ରଭାବଶାଳୀ ମନ୍ତ୍ରୀ, ଗୋଟେ ବରିଷ୍ଠ ମନ୍ତ୍ରୀ, ସାଧାରଣ ଗୋଟେ ସରପଞ୍ଚ ପାଖରେ ମୁଣ୍ଡ ହାରିଗଲ ବୋଲି ତାକୁ ଆଜି ସେ ତା କଳ ବଳ କୌଶଳ କ୍ଷମତା ପ୍ରୟୋଗ କରିକି ତାକୁ ଆଜି ବାହାର କରିବା ପାଇଁ କଥା ଯାଇଛି। ସିନା ତାକୁ ପଦବୀରୁ ବାହାର କରିଦେଲା, ତାର ତା ମୁହଁ କ'ଣ ସେ ବନ୍ଦ କରିପାରିବେ? ସମ୍ବିଧାନ ତାକୁ ଦେଇଛି କ୍ଷମତା ତା ମୁହଁ ବନ୍ଦ କରିବା ପାଇଁ, ମିଛରେ ଏଥର ବଜେଟ ବାହାର କରୁଛି, କେତେ ମିଛ ସ୍ଥାନ ରହିଛି କଣ ତାର ମୁହଁ ବନ୍ଦ ହେଇଯାଇଛି? ତେଣୁ ମିଛ କେସ୍ କରିକିରି ମନ୍ତ୍ରୀ ଅରୁଣ ସାହୁ କାହାର ମୁହଁ ବନ୍ଦ କରିପାରିବେନି, ପଦବୀ ଖସେଇକିରି କାହାର ମୁହଁ ବନ୍ଦ କରିପାରିବେନି, ତାର ଆଗାମୀ ଦିନରେ ତାର ପ୍ରତିଫଳନ ହବ, ସେ ପଞ୍ଚାୟତରେ ତାର ପ୍ରତିଫଳନ ଆଗାମୀ ଦିନରେ ହବ। ଆଜି ଯୋଉ ଆଜି ଏଇଟା ମନ୍ତ୍ରୀଙ୍କୁ ଆଜି ଖୁସି ଲାଗିଥାଇପାରେ ଯେ ମୁଁ ମୋ କ୍ଷମତା ବାହୁବଳରେ ମୋର ଶକ୍ତି ମୋ କ୍ଷମତାର ଅପପ୍ରୟୋଗ କରି ମୁଁ ଗୋଟେ ସରପଞ୍ଚକୁ ବାହାର କରିଦେଲି, କିନ୍ତୁ ଆଜି ନୟାଗଡ଼ ସାଧାରଣରେ ତାଙ୍କର କେତେଟା ପେଲା ସମଣ୍ଡା ପତି ପେଲାଙ୍କୁ ଛାଡ଼ିଦେଲେ, ଆଜି ଯୋଉମାନଙ୍କ କରୁଛି ଯେ ସମୟକୁ ସରପଞ୍ଚରୁ ମନ୍ତ୍ରୀ ବାହାର କରିଦେଇଛନ୍ତି, ଏଇଟା କେତେ ପରିମାଣରେ ତାଙ୍କୁ କ୍ଷତାକ୍ତ କରୁଛି ମନ୍ତ୍ରୀକି ସେ ଆଜି ବୁଝିପାରିବେନି, ତା ବୁଝିବାର ସମୟ ଆସିଛି। ଏବଂ ନିୟମିତ ଭାବରେ ଗାନ୍ଧୀ ଦର୍ଶନ, ଗାନ୍ଧୀ ବାଣୀ ଉପରେ ଆଲୋକପାତ କରି ସାରା ରାଜ୍ୟକୁ ଗାନ୍ଧୀ ବାଣୀ ଦେଉଥିବା ଲୋକ ଏତେ ହିଂସାତ୍ମକ ଭେଣ୍ଡିକ୍ଟିଭ ପଲିଟିକ୍ସ ଯୋଉ ଆପଣାଉଛନ୍ତି, ଏଇଟା ଗାନ୍ଧୀ ବାଣୀ ନା ସୈତାନର ବେଦପାଠ ବୋଲି ଆମେ କହିବା। ଯିଏ ଗାନ୍ଧୀ ଦର୍ଶନ ଗାନ୍ଧୀ ବାଣୀକି ଲୋକାଭିମୁଖୀ କରିବା ପାଇଁ ଯିଏ ୟୁଟ୍ୟୁବ ଫେସବୁକ୍ ଏବଂ ସାମାଜିକ ଗଣମାଧ୍ୟମରେ ଯିଏ ବାରମ୍ବାର କହୁଛନ୍ତି, ପ୍ରତି ମାସରେ ଥରେ କହୁଛନ୍ତି, ଏବଂ ସେଇ ଲୋକ ଯଦି ନିଜକୁ ଜଣେ ପ୍ରତିଷ୍ଠିତ ରାଜନେତା ବୋଲି ଭାବୁଥିବେ, ତେବେ ଏଇଭଳି ଘୃଣ୍ୟ ଆଚରଣରୁ ବିଚାରଧାରାରୁ ନିବୃତ୍ତ ରହିବା ପାଇଁ ମୁଁ ଆଜି ଆପଣଙ୍କର ଏଇ ଗଣମାଧ୍ୟମ ନିଶ୍ଚିତ ସେ ଶୁଣୁଥିବେ ଏଇ କଥା।